ମାନେ ରୁଷି ଗଲେ ମଧ୍ୟ 50 ଟଙ୍କା ପକେଟକୁ, ପୁଣି ଗୁପଚୁପ ପାଇଁ ପଇସା, କୁରକୁରି ପାଇଁ ପଇସା। ତେଣୁ ଆଙ୍ଗେଇ ଆଙ୍ଗେଇ ଅଶ୍ରଦ୍ଧାରେ ନାକ ଟେକି ଟେକି ଖାଇବାରୁ ସେ ଧଡ଼ଧଡ଼ିଆଟା, ପ୍ରେମରେ ଆନନ୍ଦରେ ଯାହା ପାରୁଛୁ ତାହା ଖାଇବାରୁ ସେଇଟା ବମ୍ ବୁଲିଆଟା। ଡାକ୍ତର ପାଖକୁ ଗଲେ, ଡାକ୍ତର ବାବୁ, ଯଦି ଏଠି ଡାକ୍ତର ବାବୁ କେହି ଥାନ୍ତି ଯେ ମୋତେ ଶୁଣୁଥିବେ, ମୋ ପୁଅ ଦେହରେ ଟିକେ ଲାଗୁନି, କ'ଣ ଦିଅ ଟିକେ ମୋଟା ସୋଟା ହଉ, କହୁନାହାନ୍ତି ଯାଇକି ମା ମାନେ? ଡାକ୍ତର କ'ଣ ମା ମାନେ ସତ କଥା କହିବେ? କ'ଣ ସେ ମୋଟା ହେବା ପାଇଁ ଦେବେ କି? ନା, ଡାକ୍ତର ଦେବେ ଭୋକ ବଢ଼େଇବା ପାଇଁ। ଭୋକ ତ ବଢ଼ିଲେ ହରିବୋଲ, ଲୁହା ପଥର କି ଗିଳି ଦେଲେ ଶରୀର ହବ କ'ଣ ଅଛି? ଭୋକ ବଢ଼ିଲେ ଖାଇବ, ଖାଇଲେ ଶରୀର ଠିକ ହବ। ଠିକ ସେମିତି କାମ, ପିଲାଙ୍କର ଶ୍ରଦ୍ଧା ବଢ଼ିଲେ ପାଠ ପଢ଼ିବ। ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନମ। ସେଇଥିପାଇଁ ଶ୍ରଦ୍ଧା ବଢ଼ିବା ପାଇଁ ପ୍ରଥମେ ସ୍କୁଲକୁ ଗଲା ମାତ୍ରକେ "ଆହେ ଦୟାମୟ ବିଶ୍ୱ ବିହାରୀ ହେନ ଦୟାବହି ମୋର"। ବୁଝା ପଡୁଛି ନା ନାଇଁ? ୟା ଶ୍ରଦ୍ଧା କେମିତି ବଢ଼ିବ ମା ମାନେ? ସେଥିପାଇଁ ନାସ୍ତି ମାତୃ ସମଗୁରୁ, ନାସ୍ତି ବିଷ୍ଣୁ ସମଦେବ, ନାସ୍ତି ରାମାୟଣ ପରମ। ମା ହଉଛନ୍ତି ପ୍ରଥମ ଶିକ୍ଷୟିତ୍ରୀ ପିଲାମାନଙ୍କର। ଆଉ ସେଇ ମା ତାକୁ ଶିଖେଇବ, ତା ଶ୍ରଦ୍ଧା ବଢେଇବ। ବିଭିନ୍ନ ପ୍ରକାର ରାମାୟଣର ଦୃଷ୍ଟାନ୍ତ ଦେଇକିରି ତା ଭିତରେ ଶ୍ରଦ୍ଧା, ପାଠ ପଢିଲେ ଏଇଆ ହବ, ସେଇଆ ହବ, ମଧୁବାବୁ ସାଙ୍ଗେ ଲଢିବ, ଇତ୍ୟାଦି ଇତ୍ୟାଦି ପ୍ରେରଣାଦାୟକ କଥା। ଆଉ ଆଜିକାଲି ଯୋଉ ବାହାରିଛି ଘଷା ଘଷି ମୋବାଇଲ, ହଁ ଆଜ୍ଞା, ବର୍ଷେ ଦେଢ଼ ବର୍ଷର ଛୁଆ ଯୋଉ ରେଟରେ ଚଲଉଛନ୍ତି, ମୁଁ ମୋ ମୋବାଇଲ ଲକ୍ ଖୋଲି ପାରୁନି। ସେ ଯୋଉ ରେଟରେ, ମୁଁ କହିଲି, ତମ ଏଡ଼ିକି ଛୁଆଟା କେମିତି ଚଲେଇଲା? ସିଏ ବି ବାପା ବି ଭାରି ଖୁସି। "ଆଜ୍ଞା ଆଜ୍ଞା, ମୋ ପୁଅ ଦେଖେ ଏଡ଼ିକିଟା, ସେ ସବୁ ଚଲେଇ ଦଉଛି ବଢ଼ିଆ।" ମୁଁ କହିଲି, ରହ, ସିଏ ବାପା ମୋବାଇଲ ଚଲେଇଲେଣି ଏଇ ବୟସରୁ, ସିଏ କେଡ଼େ ଛୁରୀ ଚଲେଇବ ତୁ ଜାଣିପାରିବୁନି। ଚଲାଚଲି ଦାୟିତ୍ୱ ତାକୁ ଦେଖରେ। ପୁଅ ମୋବାଇଲ ଚଲେଇ ଦେଲା ଯେ ବୋପା, ଛାତି ଫୁଲେଇକିରି ଏଡ଼ିକି ଛୋଟିଆ ଏତେ କରି ପକଉଛି ନା। ଆରେ ଭାଇ, ସରକାର କୋଉ ପରିସ୍ଥିତିରେ ଆମକୁ ଛୋଟ ପିଲାକୁ ମୋବାଇଲ ଦେବା ପାଇଁ କହିଥିଲେ? ତାଙ୍କର ମାନସିକତାକୁ ବୁଝିକିରି ଏ ନିର୍ଗୁଣ ଛୋଟିଆ ଛୋଟିଆ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁନି ମା ମାନେ। ସେମାନେ କହେ ନାହିଁ, ତାହେଲେ ପିଲା ଆଗାମୀ। ଏବେ ତ ମୁଁ ସେ ଦେଖୁଥିଲି ମାସ ଦେଢ଼ ମାସ ତଳେ, ଆପଣମାନେ ଦେଖିଥିବେ, ଆପଣମାନେ ଭୁବନେଶ୍ୱର ଭଳିଆ ଟାଉନରେ ରହୁଛନ୍ତି, ଦେଖିତେ ଶୁଣିନାହାନ୍ତି ଟିଭିରେ ଯିଏ ମୋବାଇଲ ତିଆରି କରିଥିଲେ, ନାଁଟି ଭୁଲି ଯାଇଛି ତାଙ୍କର ମୁଁ। ଟିଭିରେ ଆପଣମାନେ ଦେଖିଥିବେ ସାକ୍ଷାତକାରରେ ତାଙ୍କୁ ପଚରାଗଲା ଯେ ସେ କହିଲେ, "ମୁଁ କେଡ଼େ ବଡ଼ ଭୁଲ କରିଦେଇଛି, ମୁଁ ମୋବାଇଲ ତିଆରି କରି। ହେଲେ ଏବେ ମୋବାଇଲର ପ୍ରଚାର ଏତେ ବଢ଼ିଯାଇଛି ଯେ ଆକୁ କମେଇବାର ସାମର୍ଥ୍ୟ ମୋ ପାଖରେ ନାହିଁ। ମୁଁ ଜାଣିନଥିଲି ମୋବାଇଲଟା ଏତେ ମାତ୍ରାରେ ଦେଶଟାକୁ ଖରାପ କରିଦେବ। ମୁଁ ଜାଣିଥିଲେ ଆକୁ ତିଆରି କରି ନଥାନ୍ତି।" କ୍ଷୋଭରେ କହୁଥିଲେ। ମୋବାଇଲ କ'ଣ ଉପକାର କରିନି? କିନ୍ତୁ ଅପକାର ବି କିଛି କମ୍ କରିନି। ତେଣୁ ପିଲାମାନଙ୍କର ଶ୍ରଦ୍ଧା ବଢ଼ିଗଲେ ପାଠ ବଢ଼ିଯିବ। ଆଉ ପାଠ ଭଲ ଭାବେ ମନ୍ତ୍ର କିଛି ନାହିଁ। ହଁ, ମା ସରସ୍ୱତୀ, ଗଣେଶକୁ ଆରାଧନା କଲେ ପିଲାମାନଙ୍କ ଭିତରେ ଶ୍ରଦ୍ଧା ବଢ଼େ।